ମନକୁ ଆସେ ଲାଲ ରଙ୍ଗର ବକେଟ୍, ଯେଉଁଥିରେ ଭର୍ତ୍ତି ହୋଇଥାଏ କୁରକୁରା ସୁଆଦିଆ ଚିକେନ୍। ଭାବିଲା ବେଳକୁ ପାଟିରେ ଲାଳ ଆସିଯାଏ। ରେଷ୍ଟୁରାଣ୍ଟରେ ବସି କେଏଫ୍‌ସି ଚିକେନ୍ ଅର୍ଡର୍ କରି ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଅର୍ଡର୍ ଦେବାବେଳେ ସେହି ଲାଲ ରଙ୍ଗର ବକେଟ୍ ଆଉ ଚିକେନ୍ ମନରେ ଚାଲିଥାଏ। ଚିକେନ୍ ସହ ସେହି ବକେଟ୍ରେ ଥିବା ଜଣେ ବୟସ୍କ ଲୋକଙ୍କ ମୁହଁ ପ୍ରାୟ ସମସ୍ତଙ୍କୁ ମନେଥିବ। ତାଙ୍କର ଟାଇ ବାନ୍ଧିବା ଷ୍ଟାଇଲ୍, ନାଲି ଏବଂ ଧଳା ଆପ୍ରୋନ୍ ତାଙ୍କୁ ବହୁତ ସୁଟ୍ କରେ। ଚଷମା ସାଙ୍ଗକୁ ତାଙ୍କ ମୁହଁରେ ଥାଏ ଏକ ଚମକ, ବିଜୟର ହସ। ହେଲେ ଆପଣ ଜାଣିଛନ୍ତି କି ସେ କିଏ? ତାଙ୍କର ଏହି ହସର ରାଜ କ'ଣ? କଲୋନେଲ୍ ହାର୍ଲାଣ୍ଡ ଡେଭିଡ୍ ସାଣ୍ଡର୍ସ, କେଏଫ୍‌ସି ବ୍ରାଣ୍ଡର ସ୍ରଷ୍ଟା, ଯାହାଙ୍କ ଫାଷ୍ଟଫୁଡ୍ ଚେନ୍ ପୁରା ବିଶ୍ୱରେ ପ୍ରସିଦ୍ଧ। ହେଲେ ରାତାରାତି ଏହି ସଫଳତାର କାହାଣୀ ଲେଖା ହୋଇନି, ଏହାକୁ ଫେମସ୍ କରିବାକୁ ତାଙ୍କ ଜୀବନର ଯୌବନ ପଳାଇଛି। 1890 ସେପ୍ଟେମ୍ବର 9 ହେନରିଭିଲ୍‌ରେ ଜନ୍ମ ହୁଅନ୍ତି ସାଣ୍ଡର୍ସ। ଜୀବନ ଗାଡ଼ି ଚାଲିବା ଆରମ୍ଭ କରିଛି କି ନାହିଁ, ହଠାତ୍ ବାପାଙ୍କ ମୃତ୍ୟୁ ହୁଏ। ଘରର ବୋଝ ସାଣ୍ଡର୍ସଙ୍କ ଉପରେ ପଡ଼େ, ଘରେ ଭାଇ ଭଉଣୀ ମା। ଟଙ୍କା ଅଭାବରୁ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ନ୍ତି ସାଣ୍ଡର୍ସ, ଆଉ କାମ କରିବାକୁ ଘରଠୁ 80 ମାଇଲ୍ ଦୂରକୁ ଚାଲିଆସନ୍ତି। ସୌଭାଗ୍ୟବଶତଃ ତାଙ୍କ ମା ତାଙ୍କୁ ରୋଷେଇ କରିବା ଶିଖାଇଥିଲେ, ଆଉ ଛୁଆବେଳୁ ସାଣ୍ଡର୍ସ ଖୁବ୍ ଆଗ୍ରହର ସହ ରୋଷେଇ କରୁଥିଲେ। ଜୀବନରେ ସେ ଟଙ୍କା କମାଇବାକୁ ଅନେକ କାମ କରିଥିଲେ, ଶେଷରେ ଏକ କ୍ୟାଫେରେ କୁକ୍ ଓ ବାସନ ସଫା କରିବା ପାଇଁ ଯୋଗ ଦେଲେ। ଏହାରି ମଧ୍ୟରେ ସେ 1 ବର୍ଷ ପାଇଁ ଆମେରିକା ସେନାରେ ଯୋଗ ଦେଇଥିଲେ। ସେଠାରୁ ରିଲିଜ୍ ହେବା ପରେ ସେ ରେଳବାଇ ଦ୍ୱାରା ଶ୍ରମିକ ଭାବରେ ନିଯୁକ୍ତି ପାଇଲେ, ପରେ ଇନ୍ସୁରାନ୍ସ ଏଜେଣ୍ଟ, ତାପରେ ଟାୟାର ବିକ୍ରି କଲେ, ଲାଇଟିଂ କମ୍ପାନୀରେ କାମ, ଏକ ଫେରି ବୋର୍ଡ ପରିଚାଳନା କାମ କରିଥିଲେ। ରେଳବାଇରେ କାର୍ଯ୍ୟ କରିବା ସମୟରେ ସେ ଆଇନ ପାଠ ମଧ୍ୟ ଅଧ୍ୟୟନ କରିଥିଲେ। ତାଙ୍କର ବଦରାଗୀ ଗୁଣ ଯୋଗୁଁ ସେ ବାରମ୍ବାର ନିଜ ସହକର୍ମୀଙ୍କ ସହ ଝଗଡ଼ା କରି ବସୁଥିଲେ। 1930 ଏକ ରାସ୍ତାକଡ ଗ୍ୟାସ୍ ଷ୍ଟେସନରେ ଯୋଗ ଦେଲେ ସାଣ୍ଡର। ସେତେବେଳେ ତାଙ୍କୁ ବୟସ 65 ବର୍ଷ। କିଛି ନୂଆ ସମ୍ଭାବନା, ନୂଆ ଆକାଂକ୍ଷା ସହ ବ୍ୟବସାୟ ଆରମ୍ଭ କରିଥିଲେ। ପରିଣତ ବୟସରେ ତାଙ୍କ ମନରେ ଥିଲା ଜୁଆନର ଫୁର୍ତ୍ତି, ଯେଉଁଠି ଫାଙ୍କା ସମୟରେ ରୋଷେଇ କରୁଥିଲେ ଏକ ଚିକେନ୍ ରେସିପି ଏବଂ ଷ୍ଟୋର୍ ହାଉସ୍ରେ ତାହାକୁ ବିକ୍ରି କରୁଥିଲେ। ଧୀରେ ଧୀରେ ତାଙ୍କର ଚିକେନ୍ ରେସିପି ହିଟ୍ ହେବା ପରେ 1937 ତାଙ୍କ ବ୍ୟବସାୟକୁ ଆଉ ଏକ ସ୍ତରକୁ ନେଇଥିଲେ, ଯେଉଁଠି ସେ ପ୍ରଥମ ଥର ଏକାଥରକେ 150 ଲୋକଙ୍କୁ ଖାଦ୍ୟ ପରଷିଥିଲେ, ଯାହାପରେ ସେ ବହୁତ ଖୁସି ହୋଇଥିଲେ। ହେଲେ ଗ୍ରାହକଙ୍କ ଡିମାଣ୍ଡକୁ ଦେଖି ସେ ସବୁବେଳେ ତାଙ୍କ ବ୍ୟବସାୟକୁ ବଢ଼ାଇବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଉଥିଲେ, ଯେଉଁଠି ଇନ୍ଷ୍ଟାଣ୍ଟ ଚିକେନ୍ ରେସିପି ତିଆରି କରି ଦେଖାଉଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଏହି କଠିନ ଯାତ୍ରା ସମୟରେ ସେ 1009 ରେଷ୍ଟୁରାଣ୍ଟରୁ ରିଜେକ୍ସନ୍ ପାଇଥିଲେ, କିନ୍ତୁ ସେ ହାର ମାନିବାକୁ ନାରାଜ ଥିଲେ, କାରଣ ତାଙ୍କ ଦ୍ୱାରା ଆବିଷ୍କାର ଏହି ଚିକେନ୍ ଡିଶ୍ ଓ ଏହାର ଟେଷ୍ଟକୁ ନେଇ ପୁରା କନ୍ଫିଡେଣ୍ଟ ଥିଲେ। ଶେଷରେ ଦିନ ଆସିଲା, କିଛି ରେଷ୍ଟୁରାଣ୍ଟ ତାଙ୍କ ରେସିପି ବିକ୍ରି କରିବାକୁ ରାଜି ହେଲେ। 1963 ବେଳକୁ 600 ରେଷ୍ଟୁରାଣ୍ଟ କେନ୍ତୁକି ଫ୍ରାଇଡ୍ ଚିକେନ୍ ବିକ୍ରି କରିବାକୁ ଏକ ବ୍ରାଣ୍ଡ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ କେଏଫ୍‌ସି 136 ଦେଶରେ ସର୍ବଭାରତୀୟ ସ୍ତରରେ ବିସ୍ତାରିତ ଦ୍ୱିତୀୟ ବୃହତ୍ତମ ଫୁଡ୍ ଚେନ୍ ଭାବରେ ପ୍ରତିଷ୍ଠିତ ହୋଇଛି। ସାଣ୍ଡର୍ସ ଦେଖାଇଦେଲେ ଯେ କୌଣସି ବୟସରେ ସଫଳତା ହାସଲ କରାଯାଇପାରେ। ସ୍ୱପ୍ନକୁ ପୂରା କରିବାକୁ ହେଲେ ଆବଶ୍ୟକ କେବଳ ଆତ୍ମବିଶ୍ୱାସ, ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ସେଥିପାଇଁ କେବେ ବି ଗିଭ୍ ଅପ୍ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।